ବ୍ଲଗିଂ ଲାଇଫକୁ କାହିଁକି ଆସିଲି? ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to my କୁନି ଫ୍ରେଶ ବ୍ଲଗ। ପୂର୍ବ ବ୍ଲଗ ମାନଙ୍କରେ ଆପଣ ମାନେ ନିହାତି ଦେଖିଥିବେ, ଆମର ଇଭା ଆଇଏଏସ୍ ଓପନ ହୋଇସାରିଛି। ତା ପାଇଁ ଆମର ପୁରା ଶୁଭାରମ୍ଭ କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ଆମେ ଏକାଠି ହେଇସାରିଛୁ। ଗୋଟେ ପରେ ଗୋଟେ ବ୍ଲଗ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ଲଗାତାର ଭାବରେ ଆପଣମାନଙ୍କ ସହିତ ବ୍ଲଗ ସେୟାର କରିବି, ସେମିତି ତ ଟିକେ ଭଲ ଲାଗିବନି। ଟିକେ ସସ୍ପେନ୍ସ ରଖିକି ଗୋଟେ ପରେ ଗୋଟେ ବ୍ଲଗ 10 ଦିନ, 15 ଦିନ, ଯେତେବେଳେ ସମୟ ମିଳୁଛି ମତେ, ମୁଁ ଛାଡୁଛି। ତ ଆପଣ ମାନେ ଜମା ବି ଦେଖିବାକୁ ଭୁଲିବେନି ଆଉ ଲାଇକ୍, ଫଲୋ ନିହାତି ମୋ ଚ୍ୟାନେଲକୁ କରିଦେବେ। ଆପଣ ମାନେ ଯଦି ଚାହୁଁଛନ୍ତି କିଛି ବ୍ରାଣ୍ଡ ପ୍ରମୋସନ ପାଇଁ ଆଉ କିଛି କୋଲାବ ମୋ ସହିତ କରିବା ପାଇଁ, ନିହାତି ପଛଘୁଞ୍ଚା ଦେବେ ନା, ମତେ ଇନଷ୍ଟାଗ୍ରାମରେ ଡାଇରେକ୍ଟ ମେସେଜ କରିପାରିବେ। ତ ମୁଁ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କଲା ପରେ ଆମେ କୋଲାବ କରିପାରିବା, ନହେଲେ ପେଡ୍ ପ୍ରମୋସନ କରିପାରିବା। ହସ ଖୁସି ମଜା ମସ୍ତି ଭିତରେ ଆମର ପୁରା ବଢିଆ ବାଗରେ ଚାଲିଛି କାର୍ଯ୍ୟକ୍ରମ। ମାନେ ଇଭା ଆଇଏଫ୍ସ ର ଓପନିଂ ଯେହେତୁ ହେଉଛି, ସମସ୍ତ ଅତିଥି ମାନେ ଆସିଛନ୍ତି। ଏତେ ବଡ ଫାର୍ମ ହାଉସ ଓପନ ହେଉଛି, ସେଠି ଯଦି ପୂଜା ଅର୍ଚ୍ଚନା ନ କରିବା, ସେମିତି କେମିତି ହବ କୁହନ୍ତୁ ନା? ଆମେ ଯେହେତୁ ସନାତନୀ, ଆମେ ସବୁ କାର୍ଯ୍ୟରେ ଠାକୁରଙ୍କୁ ହିଁ ପ୍ରାୟୋରିଟି ଦେଇଥାଉ। ଆମେ ଜଗନ୍ନାଥ ଧାମର ଲୋକ, ଜଗନ୍ନାଥ ବିନା ଆମର କେହି ନାହାନ୍ତି, କୁହନ୍ତୁ ନା? ଠାକୁରଙ୍କୁ ପୂଜା ଅର୍ଚ୍ଚନା ନ କରିକି ଯଦି କିଛି ଓପନ କରିଦଉଛୁ ଆମେ, ସେମିତି କଣ ଜମା ଭଲ ଲାଗିବ କି? ସେମିତି ଜମା ଭଲ ଲାଗିବନି। ଆପଣ ମାନଙ୍କ ମନରେ ବେଳେ ବେଳେ କ୍ୱେଶ୍ଚିନ୍ ଆସୁଥିବ, ଇଏ ତୁ ବ୍ଲଗିଂ କରୁଛୁ ନା ରିଲ୍ କରୁଛୁ ନା କମେଡି କରୁଛୁ ନା କଣ କରୁଛୁ? ଆକ୍ଚୁଆଲି ମୁଁ ଚାହେଁକି ମୋର ଭିଉଅର ମାନେ କେବେ ବି ଅପସେଟ୍ ହୁଅନ୍ତୁ ନାହିଁ କି ବୋରିଂ ହୁଅନ୍ତୁ ନାହିଁ। ଗୋଟିଏ ପ୍ରକାର ଜିନିଷ ଦେଖିକି ସେମାନେ ବୋରିଂ ହେଇଯିବେ। ତ ସେଥିପାଇଁ ମୁଁ କଣ କରେ ନା, ମଝିରେ ମଝିରେ ରିଲ୍ସ ଛାଡେ, କମେଡି ଛାଡେ, ତା ସହିତ ମିନି ବ୍ଲଗ ଛାଡେ। ମୁଁ ଭାବୁଛି କି ଆପଣ ମାନଙ୍କୁ ଏହି ସିଷ୍ଟମ ଅନୁସାରେ ମୁଁ ଯୋଉ ଭିଡିଓ ଛାଡିଛି, ଆପଣ ମାନଙ୍କୁ ନିହାତି ଭଲ ଲାଗୁଥିବ। ପ୍ରଥମରୁ ଆପଣ ମାନଙ୍କୁ ଯେମିତି କହିଲି, ମୁଁ ବ୍ଲଗିଂ ଲାଇନରେ କେମିତି ଆସିଲି। ଆକ୍ଚୁଆଲି ମୁଁ ପାଠ ପଢାରେ ବହୁତ ଭଲ ଥିଲି, ମାନେ ମୋ ଅନୁସାରେ ନାହିଁ, ଆପଣ ମାନେ ଯଦି ମୋ ସାଙ୍ଗସାଥୀକୁ ପଚାରି ପାରିବେ, ସେମାନେ ବି ପ୍ରତି ଉତ୍ତରରେ କହିବେ କି ମୋ ସାଙ୍ଗ ଭଲ ପାଠ ପଢୁଥିଲା। ପ୍ରାଇମେରୀ ସ୍କୁଲଠୁ ଆରମ୍ଭ କରି ହାଇ ସ୍କୁଲ, ହାଇ ସ୍କୁଲଠୁ ଆରମ୍ଭ କରି କଲେଜଠୁ ଆରମ୍ଭ କରି ଆମର ବ୍ୟାଚଲର ଡିଗ୍ରୀ, ବ୍ୟାଚଲର ଡିଗ୍ରୀଠୁ ଆରମ୍ଭ କରି ମାଷ୍ଟର ଡିଗ୍ରୀ, ସବୁଠି ମୁଁ ଭଲ ପରଫର୍ମାନ୍ସ କରୁଥିଲି, ଭଲ ପାଠ ପଢୁଥିଲି। ଆକ୍ଚୁଆଲି ଯେତେବେଳେ ମୁଁ ମାଷ୍ଟର ଡିଗ୍ରୀ କରୁଥିଲି, ଫାର୍ଷ୍ଟ ଇୟରରେ ଥିଲି, ସେତେବେଳେ ମତେ ବହୁତ ସାରା ଜବ୍ ଅଫର ଆସିଥିଲା। ମୁଁ ଭଲ ଭଲ ଇଣ୍ଟରଭ୍ୟୁ ଦେଉଥିଲି, ସେଥିରେ ବି ପାସ୍ କରିଥିଲି। କିନ୍ତୁ ମତେ ବାହାରକୁ ଯିବାକୁ ଇଚ୍ଛା ନଥିଲା, ଯେମିତି ବାଙ୍ଗାଲୋର, ହାଇଦ୍ରାବାଦ, ଏମିତି ସବୁ ଜାଗାକୁ ଯିବାକୁ ଇଚ୍ଛା ନଥିଲା। ତ ଭୁବନେଶ୍ୱରରେ ମୁଁ ଗୋଟେ ଜବ୍ ପାଇଲି, ଯୋଉଟା ୱାର୍କ ଫ୍ରମ୍ ହୋମ୍ ଥିଲା। ତ ମୁଁ ତାପରେ ଜବ୍ ଷ୍ଟାର୍ଟ କରିଦେଲି। ତା ସହିତ ମୋର ମାଷ୍ଟର ଡିଗ୍ରୀ ପାଠ ପଢା ବି ଚାଲିଥିଲା। ଲାଇଫରେ ଯେମିତି ଥିଲା ଗୋଟେ ଜବ୍ କରିବା, ଭଲ ପାଠ ପଢିବା, ସବୁ ଇଚ୍ଛା ମୋର ପୂରଣ ହେଇଗଲା। ମାନେ ଜବ୍ ଲାଇଫ ସହିତ ମୋର ମାଷ୍ଟର ଡିଗ୍ରୀ ବି ବହୁତ ବଢିଆରେ ଚାଲିଲା। ଯେତେବେଳେ ମୋର ମାଷ୍ଟର ଡିଗ୍ରୀ ସରିଗଲା, ସେତେବେଳେ ଗୋଟେ ଅଲଗା ପଏଣ୍ଟରେ ମୁଁ ଆସିକି ପହଞ୍ଚିଗଲି। ଇଆଡେ ଜବ୍ ଚାଲିଥାଏ, ତା ସହିତ ମାଷ୍ଟର ଡିଗ୍ରୀ ଚାଲିଥାଏ, ତା ସହିତ ଅଲଗା ଅଲଗା କମ୍ପାନୀରୁ ମତେ ବହୁତ ଭଲ ଅଫର ଆସୁଥାଏ। ଆପଣ ମାନଙ୍କୁ ତ ଆଜି ଏତେ ସାରା କଥା କହିଦେଲି। ଆଜିର ବ୍ଲଗଟିକୁ ଏଇଠି ଏଣ୍ଡିଂ କରୁଛି। ନେକ୍ସଟ ଆପଣ ମାନଙ୍କୁ କହିବି ଆଉ ସବୁ ଯାହା ଯାହା ହେଲା। ତ ଆପଣ ମାନଙ୍କୁ ଯଦି ଭଲ ଲାଗିଛି ଭିଡିଓଟା, ନିହାତି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ ଫଲୋ କରିଦିଅନ୍ତୁ। Bye bye.